জয় জগন্নাথ সবকটিকে আপনাদের জানাবো আজকে পবিত্র কার্তিক পূর্ণিমাରେ ଯାତ୍ରା ତୃତୀୟ ପାଖାପାଖି ସମସ୍ତେ ବାହାରି ଯାଇଥିଲେ ଡଙ୍ଗା ବସିବାକୁ ଦେଖନ୍ତୁ ବହୁତ ସାରା ଡଙ୍ଗା ବସିକି ଲୋକ ଗଲେଣି ଆଉ ଆମେ ଡଙ୍ଗା ତିଆରି देखिए देखिए देखे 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 चले जाएगा नहीं ଗୁଆ ନଡ଼ିଆ ଆଉ ଗୋଟେ ମସଲା ଗୁଡ଼ିକ ଜିରା ଲଙ୍କା ଡାଲଚିନି ଧନିଆ ପକେଇ ତାକୁ ଭଲସେ ଗୁଣ୍ଡ କରିକି ସେଇଟା ହିଁ ମସଲା ଥିଲା ଧନିଆ ସ୍ୱାଦ ବଢ଼ିବା ପାଇଁ ଆଉ ଯେଉଁଟାକି ଧନିଆ ପକାଉଛି ସେ ସ୍ୱାଦ ହେଇଦେବ।